कहानी राजुर चूड़ा भजा। सीतापुर नामक गोटे गाँ थिला। राजु नामक जने पिला ता माउसी सहित रहुथिला। तार बापा मा बहुत वर्ष पूर्वे मरी सारी थिले। ता माउसी ही ताकु मा ओ बापा उभयंक स्नेह देथिले। राजु को ता माउसी सहित समय कटेबा बहुत भल लागुथिला। राजु प्रतिदिन स्कूल को जाउथिला। घर को फेरी ता माउसी थारु बहुत खुशी रे गप सुनुथिला। स्कूल रु घर को फेरी माउसी मु आसी गली आज को गप सुनैब तमे पुआ आगो जामा तो बदली किया मु तो पई खाइबा को बाडुची गप परे ठीक अछि माउसी मु फटाफट जामा बदली की आ मुहा हात धोई के आसुची। राजू खाइबा पई बसे माउसी तमे एते भल खाइबा केमिति बनै दियो मो सांगो मानु को तुमे बनै थिबा खाइबा बहुत भल लागे। अच्छा यार अर्थ स्कूल रे तुमे समस्ते एकाठी खाउ छ। हां माउसी जेमिति मु टिफिन डब्बाटा खोले समस्ते पहुंच जांती आउ पचरंती राजू आज तू खाइबा कोन आनिचु आउ ता परे समस्त मो डब्बारु ही खाइबा आरंभ करंती। सेहिटा भलो कथा ना पुआ मिली मिसी खाउ था एमिति कालीठू आउ गुटे डब्बा मु देई देबी तुमे माने जेमिति भलो करे खाइबो। ठीक अछि माउसी एमिति दिन गढ़ी चले आउ एबे राजू षष्ठ पास करी सारिलानी किंतु आगो को पढ़ीबा पाई तांको गां रे स्कूल नथिला। माउसी एथरो मु आगु केमिति पढ़ी पारिबी आम गां रे त आउ अधिक पढ़िया पई स्कूल भी नाही। हां पुओ आगो को पढ़ीबा पई आमो पड़ोसी गां रे भी तो कोनोसी स्कूल नाही ता पई तो शहर को जीवा को पड़िबो किंतु मु तो ते एका एका शहर को पठे पारिबिनी आ मु तो सेठी की जाई भी पारिबिनी। तुमे काहे की जाई पारिबोनी माउसी पुआ एठी आमो पाखरे घर अछि निजरो बिलो बाड़ी अछि सेथिरे चोली जाउछि किंतु शहर को जीवा पई आउ तोते सेठी पढाइबा पई बहुत टंगा लागिबो। ताहले ठीक अछि माउसी मु कुआडे भी जिबिनी आउ अधिक पाठ भी पढिबिनी मते एठी तुम सहित रहिबार अछि। एमिति कहि राजु ता माउसी को जोर रे जाबुड़ी धरे। दिन सब गढ़ी चलिला। राजु घरे रही नीति दिनिया काम रे माउसी को सहाय्य करि चलिला। सी सब काम सिखी पकेला। एथर से बड़ हे जायथिला आउ धीरे धीरे भलो रोसे करबा भी सिखी गला। आउ चूड़ा भजा तो बढ़िया बनौथिला जे थरे खाइला से बिना प्रशंसा करी रही पारु नथिला। राजू ता सांग मानंकु आउ घर को आसुथिबा सब कुणियांकु चूड़ा भाजी खुआउथिला। गोटे दिन ता गांर स्कूल मास्टर घर को आसिले। राजू स्कूल मास्टरंकु चूड़ा भाजी खुआइला। ए नियंतु आज्ञा गरम गरम चूड़ा भजा खांतु। अरे बा राजू तो हाथर चमत्कार तो कम नुहे चूड़ा भजा बहुत स्वादिया हेछि। मते खुशी हैला कि मो द्वारा तयारी चूड़ा भजा आपन को भलो लागिला। एटा मु मो प्रिय माउसिंग को बनेबा सिकिछि सारे। अरे मास्टर हमर राजूटा बहुत परिश्रमी से निजे परिश्रम करी चूड़ा भाजीबा सिकिछि। आ भलो कथाटा एया कि ता हाथ तयारी चूड़ा भजा समस्तंकु बहुत भलो लागे। अरे भौनी एटा तो बहुत भलो कथा ताहाले राजू आमो गां बाजार रे चूड़ा भजा दुकान टिए तो खोली पारिबो ता द्वारा भलो आमदानी हेई पारिबो। अरे मास्टर दुकान खोलिबा पाई आमो पाखरे एते पैसा नाही। भौनी तुमे चिंता करनी गां बाजार रे मोरो गोटिए दुकान अछि जहा खाली पड़ी छि सेटा मु राजू को दे देबी आ जेबे दुकान चली गला से पैसा दे देबो। राजू को स्कूल मास्टरन को परामर्श भलो लागिला आउ सी एक गां बाजार रे चूड़ा भजा दुकान टिए खोली देला। पो राजू तू एटा भलो काम आरंभ करिछु। आसा मौसा एई निया गरम गरम चूड़ा भजा खाई की कहो तमकु केमिति लागुची। याटू भलो चूड़ा भजा मु केबे खाइनी तो हातरे जादू अछि रे पुओ दिने तोर बहुत बड़ो ना हेबो। धन्यवाद मौसा। बनमाली मौसा चूड़ा भजा खाई ताकु टंका दियंती आउ सेठु चली जांती। राति रे जेबे राजू घर को फेरे आसी गलु पुओ चल मुहा हात धोई खाई बुजार। माउसी तमे एत्ते वर्षला जम्मा बदलिनो एथर तो मु बड़ा ही सारी छी आउ आजि मु स्कूल नुहे काम करी कि घर को फेरी छी एई नियम माउसी आजिर रोजगार। एहा कहि राजू माउसी हात रे टंका दे दिए। भगवान तोते खुशी रे रखंतु दिनो को दिनो तोर उन्नति हो।
ଏଥର ଧୀରେ ଧୀରେ ରାଜୁର ଦୋକାନ ବହୁତ ଚାଲିବାକୁ ଲାଗିଲା। ଦିନ ସାରା ଦୋକାନରେ ଲୋକଙ୍କର ଭିଡ଼ ଲାଗି ରହିଥାଏ। ସମସ୍ତଙ୍କୁ ରାଜୁର ଚୂଡ଼ା ଭଜା ପସନ୍ଦ ହେବାକୁ ଲାଗିଲା। ଆଉ ଏଇ କଥା ଆଖପାଖର ଗାଁରେ ବି ନିଆଁ ପରି ବ୍ୟାପିଗଲା। ଲୋକେ ପରସ୍ପର ଭିତରେ କଥା ହେବାକୁ ଲାଗିଲେ। ଆରେ ମୁଖ୍ୟ ବାବୁ, ଶୁଣ ଶୁଣ, ତୁମେ କ'ଣ ଜାଣିଛ? ଆମ ଗାଁର ରାଜୁ ବହୁତ ସୁଆଦିଆ ଚୂଡ଼ା ଭଜା ବନାଏ। ଆରେ ବନମାଳୀ ଦାଦା, ଇଏ ତ ବହୁତ ଭଲ କଥା। ରାଜୁର ଚୂଡ଼ା ଭଜା ଖାଇବାକୁ ଆମ ଗାଁକୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଯାହାଦ୍ୱାରା ଆମ ଗାଁର ବେପାର ବହୁତ ବଢ଼ୁଛି। ତାହେଲେ ମୁଖ୍ୟ ବାବୁ, ଚୂଡ଼ା ଭଜା ଗୋଟେ ଗୋଟେ ପ୍ଲେଟ ହେଇଯାଉ। ହଁ ହଁ ବନମାଳୀ ଦାଦା, ଭଲ କାମରେ ଡେରି କାହିଁକି। ତାପରେ ଦୁହେଁ ଚୂଡ଼ା ଭଜା ଖାଇବାକୁ ରାଜୁର ଦୋକାନକୁ ଯାଆନ୍ତି। ଚୂଡ଼ା ଭଜା ଖାଉ ଖାଉ ମୁଖ୍ୟ କୁହେ, ଆରେ ରାଜୁ, ତୋ ହାତରେ ନା ସତରେ ଯାଦୁ ଅଛି। ବହୁତ ଦୂର ପର୍ଯ୍ୟନ୍ତ ତୋର ଏଇ ଚୂଡ଼ା ଭଜା ପ୍ରସିଦ୍ଧ। ରାଜୁ, ଏଥର ତୁ ତୋ ଭବିଷ୍ୟତ କଥା ଭାବ। ତୋ ଚୂଡ଼ା ଭଜାଟା ଯେବେ ଏତେ ପ୍ରସିଦ୍ଧ ହେଇସାରିଲାଣି, ତୁ ଯାଇ ସହରରେ କାହିଁକି ଦୋକାନ ଖୋଲିବୁନି? ଠିକ୍ କହୁଛି ନା ବନମାଳୀ ଦାଦା, ସେଇଠି ରାଜୁ ବହୁତ ଭଲ ରୋଜଗାର କରିବ। ଆରେ ମୁଖ୍ୟ ଆଜ୍ଞା, କାହିଁକି ଥଟ୍ଟା କରୁଛନ୍ତି ମତେ? ସହରରେ ଦୋକାନ ଖୋଲିବା ପାଇଁ ଗୁଡ଼ାଏ ଟଙ୍କା ଦରକାର ହେବ। ଆରେ ରାଜୁ ପୁଅ, ତୁ ସେ କଥା ଚିନ୍ତା କରନା, ମୁଁ ବର୍ତ୍ତମାନ ପାଇଁ ଖର୍ଚ୍ଚ ଦେଇଦେବି। ମୋଠୁ ଟଙ୍କା ନେ ଆଉ ସାଙ୍ଗେ ସାଙ୍ଗେ ସହରକୁ ଯା। ରାଜୁ ମୁଖ୍ୟ ସହିତ ସହମତ ହେଇଗଲା। ମୁଖ୍ୟଙ୍କଠୁ ଟଙ୍କା ନେଇ ସହରକୁ ଚାଲିଗଲା। ସିଏ ସହରକୁ ପହଞ୍ଚି ଜଣେ ହୋଟେଲ ବାଲାଙ୍କୁ କାମ ମାଗିଲା। ମୋ ପାଇଁ କିଛି କାମ ଅଛି କି ଏଠି? ତୁମେ କ'ଣ କାମ କରିପାରିବ? ମୁଁ ଚୂଡ଼ା ଭଜା ବହୁତ ଭଲ ବନାଏ। ଠିକ୍ ଅଛି, କିନ୍ତୁ ମୋ ପାଖରେ ଚୂଡ଼ା ଭାଜିବା ବାଲା ଅଛି, ତୁମକୁ ଆଉ କିଛି କରିବାକୁ ପଡ଼ିବ। ରାଜୁକୁ ସେଇ ହୋଟେଲରେ ଚାକିରି ମିଳିଯାଏ, କିନ୍ତୁ ରାଜୁକୁ ସେଠିକାର ଚୂଡ଼ା ଭାଜିବା ପ୍ରକ୍ରିୟା ପସନ୍ଦ ହୁଏନି, କାରଣ ସେଇଠି ଚୂଡ଼ା ଭଜାରେ ଶସ୍ତା ତେଲ ଆଉ ମସଲା ବ୍ୟବହାର ହେଉଥାଏ। ହରି ସେଇ ହୋଟେଲରେ କାମ କରେ, ଆଉ ଚୂଡ଼ା ଭାଜିବାର କାମ ସିଏ ହିଁ କରିଥାଏ। ରାଜୁ ଯେବେ ତାର ଚୂଡ଼ା ଭାଜିବାର ପ୍ରକ୍ରିୟା ଦେଖିଲା, ସିଏ ତାକୁ କହିଲା, ତୁମେ ଇଏ କେମିତି ଚୂଡ଼ା ଭାଜୁଛ? ତୁମେ କ'ଣ ଚୂଡ଼ା ଭାଜିବା ଜାଣିନ? ଚୂଡ଼ା ତ ଏମିତି ହିଁ ଭଜାଯାଏ, ତୁମେ କ'ଣ ଭାଜିଛ କେବେ? ଭାଜି ଥିଲେ ଏମିତି କଥା କୁହନ୍ତନି। ମୁଁ ଭାଜିଛି ବି, ଆଉ ଭାଜିବା ବି ଆସେ ମୋତେ, କିନ୍ତୁ ତୁମେ ଏଇ ସବୁ ଶସ୍ତା ତେଲ ମସଲା କାହିଁକି ବ୍ୟବହାର କରୁଛ? ମୋ ମାଲିକକୁ ତୁମ ବିରୁଦ୍ଧରେ କହିବି? ବଡ ସଚ୍ଚଟପଣିଆ ଦେଖାଉଛି ଏଠି, ଯା କହିଦବୁ ଯା, ସେହି କହିଛନ୍ତି ଏତେ ତେଲ ମସଲା ବ୍ୟବହାର କରିବାକୁ। ଏହା ଶୁଣି ରାଜୁକୁ ବହୁତ ଖରାପ ଲାଗେ, କାରଣ ହୋଟେଲ ମାଲିକ ନିଜେ ହିଁ ଗ୍ରାହକମାନଙ୍କୁ ଧୋକା ଦେଉଛି। ସେ ଏଇ କାମ ଛାଡ଼ିବାର ନିର୍ଣ୍ଣୟ ନିଏ, ଆଉ ମାଲିକ ପାଖକୁ ଯାଇ କହେ, ମାଲିକ, ମୁଁ ଆପଣଙ୍କ ହୋଟେଲରେ କାମ କରିପାରିବିନି, ମୁଁ ଏଇ ଚାକିରି ଛାଡ଼ିବାକୁ ଚାହୁଁଛି। କ'ଣ ତତେ ଏଠି କାମରେ ଦୁଇ ଦିନ ବି ହେଇନି, ଆଉ ତୁ ଚାକିରି ଛାଡ଼ିବାକୁ ଚାହୁଁଛୁ? କମ୍ ସେ କମ୍ ମୋତେ କାରଣ ତ କହ, ତୁ ଚାକିରି କାହିଁକି ଛାଡ଼ିବାକୁ ଚାହୁଁଛୁ? ମୋତେ ଏଠି ଚୂଡ଼ା ଭାଜିବାର ପ୍ରକ୍ରିୟା ଜମା ଠିକ୍ ଲାଗିଲାନି। ଚୂଡ଼ା ଭାଜିବା ପାଇଁ ଆପଣ ଯୋଉ ତେଲ ଆଉ ମସଲା ବ୍ୟବହାର କରୁଛନ୍ତି ସେଇଟା ଭଲ ନୁହେଁ। ଆଚ୍ଛା, ତାହେଲେ ଭଲ ଚୂଡ଼ା କେମିତି ଭଜାଯାଏ? ଆମ ହୋଟେଲକୁ ପ୍ରତିଦିନ 30-40 ଜଣ ଚୂଡ଼ା ଭଜା ଖାଇବାକୁ ଆସନ୍ତି, ସେମାନେ କ'ଣ ଚୂଡ଼ା ଭଜାର ସ୍ୱାଦ ପସନ୍ଦ ନ କରି ଖାଆନ୍ତି? ଯଦି ଆମେ ଭଲ ସାମଗ୍ରୀ ବ୍ୟବହାର କରି ଚୂଡ଼ା ଭାଜିବା, ତାହେଲେ କେବଳ 30-40 ନୁହେଁ, ସାରା ସହର ଲୋକ ଆମ ପାଖକୁ ଚୂଡ଼ା ଭଜା ଖାଇବାକୁ ଆସିବେ। କିନ୍ତୁ ଭଲ ସାମଗ୍ରୀ ବ୍ୟବହାର କଲେ ସେଥିରେ ଖର୍ଚ୍ଚ ବେଶୀ ହେବ, ଯଦି ସେତିକି ଚୂଡ଼ା ଭଜା ବିକ୍ରି ନହେଲା ତାହେଲେ କ୍ଷତି ହିଁ କ୍ଷତି ହେବ। ସେମିତି ନୁହେଁ ମାଲିକ, ଆପଣ ଯେବେ ଭଲ ଜିନିଷ ବ୍ୟବହାର କରିବେ ତାର ସ୍ୱାଦ ଦୁଇଗୁଣ ହେଇଯିବ, ଆଉ ତା ଦ୍ୱାରା ଆମ ଗରାଖ ସ୍ୱାସ୍ଥ୍ୟ ବି ଭଲ ରହିବ। କିନ୍ତୁ ଯଦି ମୋ ପ୍ରକ୍ରିୟାରେ ଚୂଡ଼ା ଭଜା ତିଆରି ହୁଏ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣଙ୍କୁ ଭଲ ଲାଭ ହେବ। ସତରେ କ'ଣ ତୋ ହାତ ତିଆରି ଚୂଡ଼ା ଭଜା ଏତେ ସୁଆଦିଆ? ମୁଁ ତିଆରି କରି ଆପଣଙ୍କୁ ଦେଖାଉଛି ଆଜ୍ଞା। ମୋ ଚୂଡ଼ା ଭଜା ଖାଇବା ପାଇଁ ପାଖାପାଖି ସବୁ ଗାଁ ଲୋକ ମୋ ଗାଁକୁ ଆସୁଥିଲେ। ଠିକ୍ ଅଛି, ତାହେଲେ ଦେଖିବା କେମିତି ଚୂଡ଼ା ଭାଜୁଛୁ ତୁ। ମାଲିକ ରାଜୁକୁ ରୋଷେଇ ଘରକୁ ନେଇଗଲା, ଏଇଆ ଦେଖେଇବା ପାଇଁ କି ରାଜୁ କେମିତି ଚୂଡ଼ା ଭାଜୁଛି। ତାପରେ ରାଜୁ ଚୂଡ଼ା ଭାଜିବାର ପ୍ରକ୍ରିୟା ଆରମ୍ଭ କଲା। ମାଲିକ ଯେମିତି ଚୂଡ଼ା ଭଜା ଖାଇଲା, ଆରେ ବା ରାଜୁ, ମୁଁ ତତେ ଭୁଲ ବୁଝୁଥିଲି, ତୁ ତ ବହୁତ ସୁଆଦିଆ ଚୂଡ଼ା ଭଜା କରିଛୁ, ତୋର ଚୂଡ଼ା ଭାଜିବାର ପ୍ରକ୍ରିୟା ତ ବହୁତ ବଢ଼ିଆ। ସେଇଦିନଠୁ ମାଲିକ ଚୂଡ଼ା ଭାଜିବା ପାଇଁ ରାଜୁର ପ୍ରକ୍ରିୟାକୁ ବ୍ୟବହାର କଲା। ଲୋକେ ଚୂଡ଼ା ଭଜା ଖାଇବା ପାଇଁ ଦୂର ଦୂରାନ୍ତରୁ ଆସିବାକୁ ଲାଗିଲେ। ଏବେ ଦିନ ସାରା ହୋଟେଲ ଗ୍ରାହକରେ ଭରି ରହୁଥିଲା। ମାଲିକ ଏଥର ଖାଇବା ଜିନିଷ ବିଷୟରେ ରାଜୁଠୁ ହିଁ ପରାମର୍ଶ ନେଉଥିଲା। ପୁଣି ଦିନେ ରାଜୁ କହିଲା,
ଆଜ୍ଞା, ମୁଁ ଏଥର ନିଜର ଗୋଟେ ଦୋକାନ ଖୋଲିବାକୁ ଚାହୁଁଛି। ଦୋକାନ ପାଇଁ ମୁଁ ନିଜ ଦରମାରୁ ଟଙ୍କା ବଞ୍ଚେଇ ରଖିଛି। ଆପଣ ଯଦି କହିବେ ତାହେଲେ ମୁଁ ଏଇଠି ସହରରେ ମୋ ଦୋକାନ ଖୋଲିବି। ହଁ ହଁ, କାହିଁକି ନୁହେଁ ରାଜୁ, ଏଇଟା ତ ବହୁତ ଭଲ କଥା। ମୋତେ ଖୁସି ଲାଗିଲା ଶୁଣିକି। ତୋ ଯୋଗୁଁ ମୁଁ ଯଦି ଏତେ ଖୁସି ଅଛି ଆଜି, ତ ମୁଁ କ'ଣ ଚାହିଁବି ତୁ ଦୁଃଖରେ ରହ। ବରଂ ତତେ ଯଦି ଟଙ୍କା ପଇସା ଦରକାର ଅଛି ତାହେଲେ ମୋଠୁ ନେଇଯା, ଆଉ ତୋ ଦୋକାନ ଆରମ୍ଭ କର। କିନ୍ତୁ ହଁ, ମୁଁ ତୋ ପରାମର୍ଶ ନେଉଥିବି। ବହୁତ ବହୁତ ଧନ୍ୟବାଦ ମାଲିକ, କିନ୍ତୁ ମୋ ପାଖରେ ଟଙ୍କା ଅଛି, ଆଉ ଆପଣଙ୍କୁ ଯେବେ ମୋର ଦରକାର ହେବ ମୁଁ ପହଞ୍ଚିଯିବି। ପୁଣି କିଛି ଦିନ ଭିତରେ ରାଜୁ ସେଇ ସହରରେ ତା ନିଜର ଚୁଡ଼ା ଭଜା ଦୋକାନ ଖୋଲି ପକେଇଲା। ଦେଖୁ ଦେଖୁ ସେଠି ବି ତା ଦୋକାନଟା ଚାଲିବାକୁ ଲାଗିଲା। କିଛି ଦିନ ପରେ ସିଏ ତା ଗାଁକୁ ଫେରିଲା। ସିଏ ସହରର କଥା ତା ମାଉସୀକୁ କହିଲା। ମାଉସୀକୁ ରାଜୁ ଉପରେ ବହୁତ ଗର୍ବ ହେଲା। ପୁଅ, ମୁଁ ଆଜି ବହୁତ ଖୁସି ଅଛି, ଆଉ ମୋତେ ଚିନ୍ତା ନାହିଁ। ଏଥର ତୁ ସହରରେ ତୋ ହୋଟେଲ ଖୋଲି ପକା, ଆଉ ଏଇ ଯୋଉ ଗାଁରେ ଆମର ଜମି ଅଛି ନା, ତାକୁ ବିକି ଆମେ ସହରରେ ଗୋଟେ ଘର କିଣିନେବା, ସେଇଠି ପଢ଼ିବି ପାରିବୁ। ରାଜୁ କହିଲା, ହଁ ମାଉସୀ, ଗାଁର ଘରଟା ଆମର ସବୁଦିନ ପାଇଁ ରହିବ, କିନ୍ତୁ ଜମିରେ ଆମେ କିଛି କରୁନୁ, ଯେତେବେଳେ ବର୍ତ୍ତମାନ କାମକୁ ଆସିବ। ତାପରେ ସିଏ ଦୁହେଁ ମୁଖ୍ୟଙ୍କ ପାଖକୁ ଗଲେ। ମୁଖ୍ୟ ଆଜ୍ଞା, ମୁଁ ଆପଣଙ୍କ ଟଙ୍କା ଫେରେଇବାକୁ ଆସିଛି। ଆପଣଙ୍କ ପାଇଁ ସହରରେ ମୋର ବହୁତ ନାଁ ହେଇଗଲା। ମୁଖିଆ ବାବୁ, ଆପଣଙ୍କ ଏଇ ଅନୁଗ୍ରହ ଜୀବନ ସାରା ଶୁଝି ପାରିବୁନି। ଆରେ ନା ଭଉଣୀ, ଏମିତି କହି ମୋତେ ଲଜ୍ଜିତ କର ନା, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ରାଜୁ କିଛି ଦିନ ପରେ ସହରକୁ ଯାଇ ତା ନିଜ ହୋଟେଲ ଖୋଲିଲା, ଆଉ ତା ହୋଟେଲର ନାଁ ରଖିଲା ରାଜୁର ଚୁଡ଼ା ଭଜା। ଏବେ ମାଉସୀ ଆଉ ରାଜୁ ଖୁସିରେ ସହରରେ ରହୁଛନ୍ତି। ରାଜୁ ତା ଆଗ ପାଠପଢ଼ା ବି ଆରମ୍ଭ କଲା।